ନମସ୍କାର, ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରୁହନ୍ତୁ ଟିକିଏ। ବହୁତ ବହୁତ ସ୍ୱାଗତ। ତେବେ ଆରମ୍ଭ କରିବା। ଆମେ କାଲି ଆଲୋଚନା କରିଥିଲେ ଯେ ଉପମା ଅଳଙ୍କାର ବିଷୟରେ, ଆଉ ଉପମା ଅଳଙ୍କାର କାହାକୁ କୁହାଯାଏ ଭଲ ଭାବରେ ମନେ ଥିବ ବୋଲି ଭାବୁଛି। ସମାନ ଧର୍ମୀ ଭିନ୍ନ ଜାତୀୟ ବସ୍ତୁଦ୍ୱୟର ସାଦୃଶ୍ୟ କଥନକୁ କୁହାଯାଏ ଉପମା ଅଳଙ୍କାର। ଏହି ଉପମା ଅଳଙ୍କାରର ଚାରୋଟି ଉପାଦାନ ରହିଛି। ଗୋଟେ ହେଉଛି ଉପମେୟ, ଉପମାନ ଆଉ ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମ। ତେବେ ଉପମାନ କାହାକୁ କୁହାଯାଏ? ଯେଉଁ ବସ୍ତୁ ସହ, ଉପମେୟ କାହାକୁ କୁହାଯାଏ? ଯାହା ହେଉଛି ପ୍ରକୃତ ବସ୍ତୁ ବା ଲକ୍ଷ୍ୟ, କବିଙ୍କର ଯାହା ଲକ୍ଷ୍ୟ ତାହାକୁ କୁହାଯାଏ ଉପମେୟ। ଆଉ ଯେଉଁ ବସ୍ତୁ ସହ ତୁଳନା କରାଯାଏ ତାହା ହେଉଛି ଉପମାନ। ଉପମାବାଚକ ଶବ୍ଦ ହେଉଛି ଯଥା, ତଥା, ପରି, ସଦୃଶ, ତୁଲ୍ୟ, ପ୍ରାୟ ଏଇସବୁ। ସାଧାରଣ ଧର୍ମ ହେଉଛି ମନୋହର, ସୁନ୍ଦର, ଏଇସବୁ ଗୁଣାବଳୀର ଉପସ୍ଥାପନ। ତେବେ ପ୍ରଥମେ ଆମେ ପଢ଼ିଥିଲେ ପୂର୍ଣ୍ଣୋପମା ଅଳଙ୍କାର। ଆଉ ପୂର୍ଣ୍ଣୋପମା ଅଳଙ୍କାର ଅର୍ଥାତ୍ ଉପମାର ସବୁ ଗୁଣଧର୍ମ, ଚାରୋଟି ଯାକ ଉପାଦାନ ଯେଉଁ ସ୍ଥାନରେ ନିହିତ ଥିବ, ଯେଉଁଠାରେ ନିହିତ ଥିବ, ସେଠାରେ ହେବ ଆମର ପୂର୍ଣ୍ଣୋପମା ଅଳଙ୍କାର। ଆଉ ତାର ପୂର୍ଣ୍ଣୋପମା ଅଳଙ୍କାରର ଉଦାହରଣ ଥିଲା ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଯାହାକି ଶରତ କବିତାରୁ ଆସିଛି, କବି ମଧୁସୂଦନ ରାଓଙ୍କର। ଆଉ ଏଠାରେ ଚାରୋଟି ଯାକ ଉପାଦାନ ଏଇ ପଦରେ ନିହିତ ଅଛି। ଉପମେୟ ବି ଅଛି, ଉପମାନ ବି ଅଛି, ଉପମାବାଚକ ଶବ୍ଦ ବି ଅଛି, ତା ସହିତ ସାଧାରଣ ଧର୍ମ ବି ପ୍ରକାଶ ପାଉଛି। ଏହି କାରଣରୁ ଏହା ହେଉଛି ପୂର୍ଣ୍ଣୋପମା ଅଳଙ୍କାର। ତାପରେ ଆମେ ପଢ଼ିବା ଲୁପ୍ତୋପମା ଅଳଙ୍କାର, ଯେଉଁଠାରେ ଉପମା ଲୁପ୍ତ ହେଇକିରି ରହେ ବା ଅଦୃଶ୍ୟ ଭାବରେ ରହେ, ତାହା ହେଉଛି ଲୁପ୍ତୋପମା ଅଳଙ୍କାର। ଏହାର ଡେଫିନେସନ୍ ଆପଣମାନେ ଲେଖିଦେବେ। ଉପମା ଅଳଙ୍କାରର ଚାରୋଟି ଯାକ ଉପାଦାନ, ଯେଉଁ ଚାରୋଟି ଉପାଦାନ ରହିଛି, ଉପମେୟ, ଉପମାନ ଏବଂ ଉପମାବାଚକ ଶବ୍ଦ ତଥା ସାଧାରଣ ଧର୍ମ, ଏଇ ମଧ୍ୟରୁ କୌଣସି ଗୋଟିଏ ବା ଏକାଧିକ ଉପାଦାନ, କୌଣସି ଗୋଟିଏ ହଉ ବା ତାଠାରୁ ଅଧିକ ଉପାଦାନ ଯଦି ଲୁପ୍ତ ରହେ, ଅଦୃଶ୍ୟ ଭାବରେ ରହେ, ତାହେଲେ ତାକୁ କୁହାଯିବ ଲୁପ୍ତୋପମା ଅଳଙ୍କାର। ଚାରୋଟି ଯାକ ଉପାଦାନ ମଧ୍ୟରୁ କୌଣସି ଗୋଟିଏ ବା ତାଠାରୁ ଅଧିକ ଉପାଦାନ ଯଦି ଲୁପ୍ତ ରହେ, ତାହେଲେ ସେଠାରେ ହେବ ଲୁପ୍ତୋପମା ଅଳଙ୍କାର। ଆଉ ଏହାର ଉଦାହରଣ ହେଉଛି ଅଦୃଶ୍ୟ ସୋମଫୁଲ ଭିତରେ ବାସ ସାତ୍ୱିକର ନଥାଏ ନାମେ ପ୍ରୟାସ। ଆଉ ଥରେ ଉଦାହରଣଟି କହିଦେଉଛି। ଅଦୃଶ୍ୟ ସୋମଫୁଲ, ବହିରେ ବି ଅଛି, ଅଦୃଶ୍ୟ ସୋମଫୁଲ ଭିତରେ ବାସ ସାତ୍ୱିକର, ସାତ୍ୱିକ ଦ୍ୱିତୀୟ ତ ବଫଳା ହର୍ଷଇ, ସାତ୍ୱିକର ନଥାଏ ନାମେ ପ୍ରୟାସ। ଏହା ହେଉଛି ରାଧାନାଥ ରାୟଙ୍କର ତୁଳସୀ ସ୍ତବକରୁ ଆସିଛି। ଯେଉଁ ଉଦାହରଣ ଦେବେ ତାହା କେଉଁଠାରୁ ଆସିଛି, କେଉଁ କବିଙ୍କର ରଚନା ନିଶ୍ଚିତ ଭାବରେ ଲେଖିବେ। ସେଇଥିରେ ଯଦି ନ ଲେଖିଲେ ମାର୍କ ସେଇଥିରେ ବି କଟିଯାଏ। ଏଇଟା ମୁଁ ଏବେ କହିଦେବା ଠିକ୍ ହେବ ବୋଲି ଭାବି କହିଲି। ଏଠାରେ ଉପମେୟ ଅର୍ଥାତ୍ ପ୍ରକୃତ ବସ୍ତୁ ହେଉଛି କ'ଣ? ଲାଇଭ୍ କ୍ଲାସ୍ ହେଲେ ଭୁଲ ହଉ ବା ଠିକ୍ ହଉ ନିଶ୍ଚିତ ଭାବରେ କହିଦିଅନ୍ତୁ। ମୁଁ କରିପାରୁନାହିଁ ଲାଇଭ୍ କ୍ଲାସ୍, କରିବି, ଖୁବ୍ ଶୀଘ୍ର କରିବି। ଏଠାରେ ଉପମେୟ ହେଉଛି ସୋମଫୁଲ, ଆଉ ଉପମାନ ହେଉଛି ସାତ୍ୱିକ, ସାତ୍ୱିକ, ଆଉ ଉପମାବାଚକ ଶବ୍ଦ ହେଉଛି ଲୁପ୍ତ। ଉପମାବାଚକ ଶବ୍ଦ ଏଠି କିଛି ନାହିଁ। ଯଥା, ତଥା, ପରି, ପ୍ରାୟ ଏଇସବୁ, ସଦୃଶ, ତୁଲ୍ୟ, ଏଇସବୁ ଏମିତି କୌଣସି ଶବ୍ଦ ଏଠାରେ ନାହିଁ। ଉପମାବାଚକ ଶବ୍ଦ ଏଠାରେ ନାହିଁ, ତାହା ଲୁପ୍ତ ହେଇକିରି ଅଛି। କିନ୍ତୁ ଅଛି ଯଦି ବା ବାହାରକୁ ଜଣାଯାଉନାହିଁ, ସାଧାରଣ ଭାବରେ ଆମେ ଦେଖିପାରୁନାହୁଁ, ତଥାପି ଲୁକାୟିତ ଭାବରେ ଅଛି। ତେବେ କ'ଣ ଏଠାରେ ଲୁପ୍ତ? ଉପମାବାଚକ ଶବ୍ଦ ଲୁପ୍ତ, କିନ୍ତୁ ସାଧାରଣ ଧର୍ମ, ଯାହା ସାଧାରଣ ଧର୍ମ ମାନେ ମହନୀୟ ଗୁଣ, ସୁନ୍ଦର, ଏଇସବୁ, ମନୋହର, ଏଇସବୁ ଜିନିଷ ଯାହା ସାଧାରଣ ଧର୍ମ ରହିବା କଥା ତାହା ମଧ୍ୟ ଏଠାରେ ନାହିଁ। ଅର୍ଥାତ୍ ଉପମାର ଚାରୋଟି ଉପାଦାନ ଭିତରୁ ଦୁଇଟି ଏଠାରେ ଲୁପ୍ତ। ଗୋଟିଏ ହେଉଛି ଉପମାବାଚକ ଶବ୍ଦ, ଅନ୍ୟଟି ହେଉଛି ସାଧାରଣ ଧର୍ମ ମହନୀୟତା। ସାତ୍ୱିକର ନଥାଏ ଅଦୃଶ୍ୟ ସୋମଫୁଲ ଭିତରେ ବାସ, ଅଦୃଶ୍ୟରେ ଥାଇ ସୋମଫୁଲ ବାସ ଭିତରେ ତାର ବାସକୁ ବିତରଣ କରେ, କିନ୍ତୁ ସାତ୍ୱିକର ନଥାଏ। ଯେମିତିକି ତାକୁ ସାତ୍ୱିକ ସହ ତୁଳନା କରାଯାଇଛି। ଏଠାରେ ସୋମଫୁଲ ହେଉଛି ଉପମେୟ ପ୍ରକୃତ ବସ୍ତୁ, କିନ୍ତୁ ସାତ୍ୱିକ ସହ ତାକୁ ତୁଳନା କରାଯାଇଛି। ସାତ୍ୱିକ କହିଲେ ଯେଉଁମାନେ ସତ୍ୱ ଗୁଣ ସମ୍ପନ୍ନ, ଉତ୍ତମ ଗୁଣ ସମ୍ପନ୍ନ। ସେଇ ସାତ୍ୱିକର ନାମରେ ଅର୍ଥାତ୍ ସମ୍ମାନରେ ଯେଭଳି କୌଣସି ପ୍ରୟାସ ନଥାଏ, ଠିକ୍ ସେହିଭଳି ସୋମ ଫୁଲର ମଧ୍ୟ ଅନ୍ୟକୁ ଦେଖେଇବା ଭଳି ସେ ଦେଖେଇ ହେବା ପାଇଁ ଚାହେଁ ନାହିଁ ଅନ୍ୟ ନିକଟରେ। ତେଣୁ ସେ ଲୁକାୟିତ ଭାବରେ ଥାଇ ନିଜର ସୌରଭ ବିତରଣ କରିଥାଏ, ଅଦୃଶ୍ୟରେ ଥାଇ ନିଜର ସୌରଭ ବିତରଣ କରିଥାଏ। ଠିକ୍ ସେହିଭଳି ସାତ୍ୱିକ ବ୍ୟକ୍ତି ମଧ୍ୟ ଅନ୍ୟକୁ ଦେଖେଇବା ପାଇଁ ଚାହେଁ ନାହିଁ, କିନ୍ତୁ ତାର ମହନୀୟ ଗୁଣ ତା ପାଖରେ ଯାହା ରହିଥାଏ ଲୋକେ ଆପେ ଆପେ ଜାଣନ୍ତି। ମାନେ ବଣରେ ଥିଲେ ବି ମଲ୍ଲି ଫୁଲର ବାସ୍ନା ଦିନେ ଚହଟି ଯିବ, ଠିକ୍ ସେମିତି କଥା। ତେବେ ଏଠାରେ ଉପମେୟ ରହିଛି, ଉପମାନ ରହିଛି, କିନ୍ତୁ ଉପମାବାଚକ ଶବ୍ଦ ନାହିଁ। ଯଥା, ତଥା, ପରି, ତୁଲ୍ୟ ଏଇସବୁ ପ୍ରାୟ ଏଇସବୁ ଭିତରୁ କୌଣସି ଗୋଟିଏ ହେଲେ ବି ନାହିଁ। କିମ୍ବା ସାଧାରଣ ଧର୍ମ ତାହାର ମହନୀୟତା, ସାତ୍ୱିକ ବ୍ୟକ୍ତିର ମହନୀୟତା ପ୍ରକାଶ ପାଉନାହିଁ ବା ଅଦୃଶ୍ୟ ସୋମଫୁଲର ମଧ୍ୟ ମହନୀୟତା ସ୍ପଷ୍ଟ ଭାବରେ ପ୍ରକାଶିତ ହେଉନାହିଁ। ଏଇ ଦୁଇଟି ଏଠାରେ ଲୁପ୍ତ, ଉପାଦାନ ଭିତରୁ ଦୁଇଟି ଯାକ ଲୁପ୍ତ। ଏଇ କାରଣରୁ ଏହା ହେଉଛି ଲୁପ୍ତୋପମା ଅଳଙ୍କାର। ତେବେ ଆଜି ଭିଡ଼ିଓଟି ଏତିକିରେ ଶେଷ କରିବା। ଗୋଟିଏ ଗୋଟିଏ ବୁଝିଲେ ବହୁତ ମାନେ ଯଥେଷ୍ଟ ହେବ ବୋଲି ମୁଁ ଭାବୁଛି। ଭଲ ଭାବରେ ବୁଝିବେ, କମ୍ କମ୍ ବୁଝେଇବି କିନ୍ତୁ ଭଲ ଭାବରେ ବୁଝେଇବେ, ବାରମ୍ବାର ବୁଝେଇବି ମୁଁ। ଭଲ ଭାବରେ ମନ ଧ୍ୟାନ ଦେଇକିରି ଶୁଣିବେ ଆଉ ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବେ। ପରବର୍ତ୍ତୀ ସମୟରେ ଯେମିତି ପରୀକ୍ଷାରେ ଭୁଲ ନ ହେବ। ଭଲ ଭାବରେ ଶୁଣିଥିଲେ, ଭଲ ଭାବରେ ବୁଝିଥିଲେ ପୁରା ମୁଣ୍ଡରେ ମସ୍ତିଷ୍କରେ ପ୍ରିଣ୍ଟ ହେଇ ରହିଯିବ, ଯାହାଫଳରେ କି କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି, ଆଉ ବୁଝି ଯାଇଥିବେ ବୋଲି ବି ମୁଁ ଭାବୁଛି। ତେବେ ଆଜିର ଭିଡ଼ିଓଟିକୁ ମାନେ ବହୁତ କମ୍ ସମୟରେ ମୁଁ ଶେଷ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ମାଳୋପମା ଅଳଙ୍କାର। ଆମର ତିନୋଟି ଅଳଙ୍କାର, ଉପମାର ତିନୋଟି ଅଳଙ୍କାର ରହିଛି। ଗୋଟିଏ ହେଉଛି ପୂର୍ଣ୍ଣୋପମା, ଅନ୍ୟଟି ହେଉଛି ଲୁପ୍ତୋପମା, 3 ନମ୍ବରଟି ହେଉଛି ମାଳୋପମା ଅଳଙ୍କାର। ସେଇ ମାଳୋପମା ଅଳଙ୍କାର ବିଷୟରେ ଆମେ ଆଲୋଚନା କରିବା। ଉଦାହରଣ ସବୁକୁ ଭଲ ଭାବରେ ମୁଖସ୍ଥ କରିଦେବେ ଆଉ ତାର ଡେଫିନେସନ୍ ସବୁକୁ ମଧ୍ୟ, ସଂଜ୍ଞା ସବୁକୁ ମଧ୍ୟ ମୁଖସ୍ଥ କରିଦେବେ। ବ୍ୟାଖ୍ୟାକୁ ମଧ୍ୟ ଭଲ ଭାବରେ ମନେ ରଖିବେ। ବ୍ୟାଖ୍ୟା ମଧ୍ୟ ଲେଖିଲେ ଯାଇ କ'ଣ ପାଇଁ ଏଇ ଅଳଙ୍କାରଟି ଏଇଆ ହେଲା, ଏଇସବୁ ଲେଖିଲେ ଯାଇ ମାର୍କ ଆସିବ। ଆଉ ଯାହା ମୁଁ କହୁଥିଲି କିଏ ଲେଖିଛନ୍ତି, ମାନେ ସେଇ ପଦଟି କେଉଁ କବିଙ୍କର ରଚନା ଆଉ କେଉଁ କାବ୍ୟରୁ ଆସିଛି ସେଇଟା ମଧ୍ୟ ଲେଖିବେ, ସ୍ପଷ୍ଟ ଭାବରେ ଲେଖିବେ ପରୀକ୍ଷାରେ। ତା ସହିତ ମୋଟେ ମାନେ ବନାନ ଭୁଲ ହେବ ନାହିଁ। ଓଡ଼ିଆରେ ବନାନ ଭୁଲ ହେଲେ ମଧ୍ୟ ମାର୍କ କଟିଯାଏ, ଭଲ ଭାବରେ ଆପଣମାନେ ଜାଣନ୍ତି। ତେଣୁ ଏଇସବୁ ଭୁଲ ମୋଟେ କରିବେ ନାହିଁ। ଓଡ଼ିଆକୁ ଆମେ ଯେତେ ସାଧାରଣ ସହଜିଆ ବିଷୟ, ଆମର ମାତୃଭାଷା ତ ଆମେ ଯାହା କହୁଛୁ ସେଇ ଭାଷା ତ ଆଉ ଭାରି ସହଜ ବୋଲି ଭାବିବା ଯଦି, ସେଇଟା ହେବ ଆମର ମୂର୍ଖାମି। ତେଣୁ କେଉଁଟା ବି କେଉଁ ଜିନିଷକୁ ବି ଛୋଟ ବୋଲି ସହଜ ବୋଲି ଭାବିବା ଉଚିତ ନୁହେଁ। ସବୁ କିଛି ପଢ଼ିଲେ ସହଜ, ନ ପଢ଼ିଲେ ଭାରି କଷ୍ଟ। ତେଣୁ ପଢ଼ିବେ, ଶୁଣିବେ, ଭଲ ଭାବରେ ମନେ ରଖିବେ, ପରୀକ୍ଷାରେ ମନ ଧ୍ୟାନ ଦେଇକିରି ଭଲ ଭାବରେ ଭାବି ଚିନ୍ତିକିରି ଲେଖିବେ, ମାର୍କ ଆସିବ ସୁନିଶ୍ଚିତ। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଏହାର ପରବର୍ତ୍ତୀ ଭାଗଟି ଆମେ ଆଲୋଚନା କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇକିରି ଅଲ୍କୁ ମଧ୍ୟ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ରହୁଛି, ନମସ୍କାର।